Hi, this is Ganesh. ଆପଣଙ୍କୁ ନେକ୍ସଟ ବ୍ଲଗ ଭିଡ଼ିଓକୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ଆପଣଙ୍କର ସହଯୋଗ ପାଇଁ ଏବଂ ଆପଣଙ୍କ ସପୋର୍ଟ ପାଇଁ। ଆଜି ମୋ ଚ୍ୟାନେଲ 1K subscriber above ହେଇସାରିଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ୟା ପରେ ଚ୍ୟାନେଲରେ ଭିଡ଼ିଓ ପଡ଼ିବ, ଡେଲି ଅପଡେଟ୍ ପଡ଼ିବ, ତା ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ଟିପ୍ସ ପଡ଼ିବ। ଯେଉଁମାନେ ନୂଆ ୟୁଟ୍ୟୁବର, ନୂଆ ନୂଆ କରି ପ୍ଲାଟଫର୍ମକୁ ଆସୁଛନ୍ତି କିମ୍ବା ଆସିବାକୁ ଚାହୁଁଛନ୍ତି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହୁଛି ତୁରନ୍ତ ପଳେଇ ଆସନ୍ତୁ। କାହିଁକି ନା ଆଉ 2-4 ବର୍ଷ ପରେ ଇଣ୍ଡିଆରେ ଡିଜିଟାଲ ଡିଜିଟାଲ କ୍ଷେତ୍ରରେ ଇଣ୍ଡିଆ ଏତେ ଅଗ୍ରସର ହେଇଯିବ, ଆପଣ ୟୁଟ୍ୟୁବରେ କାମ କରିବା ପାଇଁ ବହୁତ ମୁସ୍କିଲ, ବହୁତ କଷ୍ଟ ହେଇପଡ଼ିବ ଏବଂ ଅଲଗା ଡିଜିଟାଲ ପ୍ଲାଟଫର୍ମରେ କାମ କରିବା ପାଇଁ ବହୁତ କଷ୍ଟ ହେଇପଡ଼ିବ। କାହିଁକିନା ବର୍ତ୍ତମାନ ଇଣ୍ଡିଆ ଡିଜିଟାଲ କ୍ଷେତ୍ରରେ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ଆପଣ ତା ପାଖ ପହଞ୍ଚି ପାରିବେ ନାହିଁ। ଯେଉଁମାନେ ୟୁଟ୍ୟୁବ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ମୁଁ ତାଙ୍କୁ କହିବି, ଆପଣ ତୁରନ୍ତ ୟୁଟ୍ୟୁବ ଆରମ୍ଭ କରନ୍ତୁ। ଆଉ ଭାବିବାର ନାହିଁ। ୟୁଟ୍ୟୁବରେ ଚ୍ୟାନେଲ ଗୋଟେ ଓପନ କରନ୍ତୁ, ଭିଡ଼ିଓ ପକେଇବା ଆରମ୍ଭ କରିଦିଅନ୍ତୁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ମୁଁ ଗୋଟେ ସର୍ଟ ଭିଡ଼ିଓଟେ ଦେଇଥିଲି, ଇନଷ୍ଟାଗ୍ରାମ କିପରି ଭାବରେ ମନିଟାଇଜେସନ ହେଉଛି। ଆପଣଙ୍କୁ ସେଇ ବିଷୟରେ ବି ନେକ୍ସଟ ଭିଡ଼ିଓ ଆସିଯିବ। ଇନଷ୍ଟାଗ୍ରାମରୁ ତିନି ପ୍ରକାର ପଇସା ଆପଣ ଅର୍ନ କରିପାରିବେ। ତିନି ପ୍ରକାରର ଇନଷ୍ଟାଗ୍ରାମରୁ ଅର୍ନ କରିପାରିବେ। ଇନଷ୍ଟାଗ୍ରାମ ମନିଟାଇଜେସନ ତ ଆପଣଙ୍କ ରିଲ୍ସ ଏବଂ ଭ୍ୟୁଜ୍ ପିଛା ପଇସା ପାଇବେ, କିନ୍ତୁ ଅଲଗା ମାଧ୍ୟମରେ ଦୁଇ ପ୍ରକାର, ଟୋଟାଲ ଇନଷ୍ଟାଗ୍ରାମରୁ ତିନି ପ୍ରକାର ଆପଣ ଅର୍ନିଂ କରିପାରିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର କଲେଜ ଖର୍ଚ୍ଚ ୱିଥ୍ ଆପଣଙ୍କ ରିଚାର୍ଜ ଖର୍ଚ୍ଚ ୱିଥ୍ ଅନାବନା ଖର୍ଚ୍ଚ, ଇଆଡୁ ସିଆଡୁ ସବୁ ଖର୍ଚ୍ଚ ଆପଣ ଏଇ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ ଡିଜିଟାଲ ପ୍ଲାଟଫର୍ମରେ ଆପଣ ଅର୍ନିଂ କରିପାରିବେ। ଯଦି ଆପଣଙ୍କର ସେଇଭଳି ଇଚ୍ଛା ଶକ୍ତି ଅଛି, ଯଦି ଆପଣଙ୍କର ସେଇଭଳି କିଛି କରିବାର ଦକ୍ଷତା ଅଛି। ଦକ୍ଷତା ତ ମୁଁ ମାନୁଛି ସମସ୍ତଙ୍କ ପାଖରେ ଦକ୍ଷତା ଅଛି। ଆମେ କାହାକୁ କହିପାରିବାନି ଯେ ଏଇ ୟା ପାଖରେ ଦକ୍ଷତା ଅଛି, ୟା ପାଖରେ ଦକ୍ଷତା ନାହିଁ। ସମସ୍ତଙ୍କ ପାଖରେ ଦକ୍ଷତା ଅଛି। ସମସ୍ତଙ୍କ ପାଖରେ ଦକ୍ଷତା ଅଛି, ସମସ୍ତେ କରିପାରିବେ। କିନ୍ତୁ ଆମେ ଆମେ ନିଜକୁ ଭାବିକି ଆମେ ପାରିବା ପାରିବାନି, ନିଜକୁ କ୍ୱେଶ୍ଚନ କରିକି ଆମେ ସେ ପ୍ଲାଟଫର୍ମକୁ ଯାଉନାହାନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଡିଜିଟାଲ କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ୟୁଟ୍ୟୁବକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇନଷ୍ଟାଗ୍ରାମକୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ ଭାବୁଛି ସେମାନେ ତୁରନ୍ତ ପଳେଇ ଆସନ୍ତୁ। ମୁଁ ଭାବୁଛି ବହୁତ ଲୋକ, କମ୍ ଲୋକ ଅଛନ୍ତି ଯେଉଁମାନେ ଫେସବୁକ୍ ୟୁଜ୍ କରୁନାହାନ୍ତି। ବହୁତ କମ୍ ଲୋକ, ମିଲିୟନ ମିଲିୟନ ଲୋକ ଫେସବୁକରେ ଅଛନ୍ତି, ବହୁତ କମ୍ ଲୋକ ଯେଉଁମାନେ ଫେସବୁକ୍ ୟୁଜ୍ କରୁନାହାନ୍ତି। ଆଉ ଯେଉଁମାନେ ଫେସବୁକରୁ ୟୁଜ୍ କରୁଛନ୍ତି, ଖାଲି କ'ଣ ଫେସବୁକ୍ ଦେଖେଇଦେଲେ, ଡେଲି ଫିଡ୍ସ ଗୁଡ଼ାକ ଯେଉଁ ନ୍ୟୁଜ୍ ଆସୁଛି ତାକୁ ଦେଖିଦେଲେ, ଯିଏ କ'ଣ ପୋଷ୍ଟ କଲେ ଦେଖିଦେଲେ, ଲାଇକ୍ କରିଦେଲେ, ଛାଡ଼ିଦେଲେ। କିନ୍ତୁ ଫେସବୁକରୁ ବି ଲୋକ ଇନକମ୍ କରୁଛନ୍ତି, ଫେସବୁକ୍ ବି ମନିଟାଇଜେସନ ହେଇପାରୁଛି। ଆପଣଙ୍କୁ ଏଇଟା ମନେ ରଖିବା ପାଇଁ ପଡ଼ିବ, ଆପଣ ଯୋଉଟା ମଜାକରେ ୟୁଜ୍ କରୁଛନ୍ତି, ଆପଣ ଯୋଉଟା ୟୁଜ୍ କରୁଛନ୍ତି ଟାଇମ୍ ପାସ୍ ପାଇଁ, ସେଇଟା ବି ମନିଟାଇଜେସନ ହେଇପାରିବ। ତାର ଇଲିଜିବିଲିଟି କ୍ରାଇଟେରିଆ ଅଛି, ତାର ପ୍ରୋସେସ୍ ଅଛି। ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ବି ମନିଟାଇଜେସନ ହେଇପାରିବ। ଇନଷ୍ଟାଗ୍ରାମରୁ ବି ଆପଣ ପଇସା ଇନକମ୍ କରିପାରିବେ। କିନ୍ତୁ ସେଥିପାଇଁ ଇନଷ୍ଟାଗ୍ରାମର କୌଣସି ଲିମିଟ୍ ନାହିଁ। ଆପଣଙ୍କୁ 10,000 ଫଲୋଅର୍ସ ଦରକାର କି 50,000 ଫଲୋଅର୍ସ ଦରକାର କି ମିଲିୟନ ଫଲୋଅର୍ସ ଦରକାର, ସେଥିପାଇଁ କୌଣସି ଲିମିଟ୍ ନାହିଁ। ଆପଣ ଇନଷ୍ଟାଗ୍ରାମରୁ ଅର୍ନିଂ କରିପାରିବେ। ସେକେଣ୍ଡ କଥା, ଫେସବୁକରୁ ଆପଣ ଅର୍ନିଂ କରିପାରିବେ। ଫେସବୁକରୁ ଭ୍ୟୁ ପିଛା ଅର୍ନିଂ କରିପାରିବେ। ଯଦି ଆପଣ ସର୍ଟ ଭିଡ଼ିଓ ପକାଉଛନ୍ତି, ତା ପଛରେ ବି ଅର୍ନିଂ କରିପାରିବେ। ଥାର୍ଡ ହେଉଛି ଟ୍ୱିଟର। ଯେଉଁମାନେ ଟ୍ୱିଟରରେ ଆକ୍ଟିଭ ଅଛନ୍ତି, ସେମାନେ ବି ଅର୍ନିଂ କରିପାରିବେ। ଫୋର୍ଥ ହେଲା ମଜ୍, ମାନେ ଟିକଟକ୍। ଟିକଟକ୍ ବନ୍ଦ ହେଲା ପରେ ଟିକଟକ୍ ର ସିମିଲାରିଟିରେ ବହୁତ ସାରା ଆପ୍ ପଳେଇ ଆସିଛି। ମଜ୍ ବି, ଆପଣ ମଜ୍ରୁ ବି କିଛି ଅର୍ନିଂ କରିପାରିବେ। ୟା ଭିତରେ ଯଦି ଆପଣ କିଛି ୟୁଜ୍ କରୁଛନ୍ତି ବା ୟୁଜ୍ କରିବେ ବୋଲି ଭାବୁଛନ୍ତି, ତୁରନ୍ତ ଆରମ୍ଭ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ମୋତେ ଡିଏମ୍ କରନ୍ତୁ, ଭାଇ, ମୁଁ ଏଇ ଜିନିଷଟା ୟୁଜ୍ କରୁଛି, ୟାର ମନିଟାଇଜେସନ କେମିତି ହେବ? ଆପଣଙ୍କର ଡିଏମ୍ ର 24 ଘଣ୍ଟା ଭିତରେ, ଆପଣଙ୍କର ଡିଏମ୍ ର 24 ଘଣ୍ଟା କି 12 ଘଣ୍ଟା ଭିତରେ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ମୁଁ ଦେବି। ଯଦି ଦିନ ବେଳା ଆପଣ ମେସେଜ କରିଛନ୍ତି 9ଟାରୁ 6ଟା ଭିତରେ, ନିଶ୍ଚିତ ଆପଣ 5-10 ମିନିଟ୍ ରିପ୍ଲାଏ ପାଇଯିବେ। ଯଦି ରାତି ବେଳା ମେସେଜ କରୁଛନ୍ତି ତ 2-4 ଘଣ୍ଟା ଲେଟ୍ ହେଇପାରେ, କାହିଁକିନା କେତେବେଳେ ଭିଡ଼ିଓ ଫିଡ଼ିଓ ବନଉଥିବି, କେତେବେଳେ କାମରେ ଥିବି। ତ ତେଣୁ ଆପଣମାନେ ତୁରନ୍ତ ଡିଜିଟାଲ ପ୍ଲାଟଫର୍ମକୁ ପଳେଇ ଆସନ୍ତୁ ଏବଂ ଆକ୍ଟିଭ ରୁହନ୍ତୁ। ଆଉ ଗୋଟେ କଥା ଷ୍ଟୁଡେଣ୍ଟ ମାନଙ୍କୁ ଅନୁରୋଧ କରିବି, ତାଙ୍କର ନିହାତି ଆବଶ୍ୟକ ଯୋଉଟା, ଆମେ ମାନେ ଷ୍ଟୁଡେଣ୍ଟ, ଆମର ନିହାତି ଆବଶ୍ୟକ କ'ଣ? ଷ୍ଟଡି କରିବା। ତେଣୁକରି ଆପଣ ଷ୍ଟଡି କରନ୍ତୁ। ଷ୍ଟଡି ବାଦ ଆପଣ ଯୋଉ ରିଲ୍ସ ସେୟାର କରୁଛନ୍ତି, ରିଲ୍ସ ଦେଖୁଛନ୍ତି, ବା ୟୁଟ୍ୟୁବ୍ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି, ସେଇ ଟାଇମ୍ରେ ଏଇସବୁ ଆକ୍ଟିଭିଟି କରନ୍ତୁ। ଆଗେ ଷ୍ଟଡି, ଆଗେ ପାଠ ପଢ଼ନ୍ତୁ, ଆଗେ ପାଠ କମ୍ପ୍ଲିଟ୍ କରନ୍ତୁ। ଆଉ ଫାଙ୍କା ଟାଇମ୍ରେ ଯେତେବେଳେ ଆପଣ ଟାଇମ୍ ପାସ୍ କରୁଛନ୍ତି ରିଲ୍ସ ଦେଖିକି କି ଗେମ୍ ଖେଳିକି କି ମୋବାଇଲ ଧରିକି କି ଇଆଡ଼େ ସିଆଡ଼େ ବୁଲିକି, ସେଇ ଟାଇମ୍ରେ ଏଇ ଜିନିଷ କରନ୍ତୁ। ନିଶ୍ଚିତ ଆପଣ ଆଗକୁ ଯିବେ। ମୋର ସେ ଭରସା ଅଛି, ବିଶ୍ୱାସ ଅଛି, ଆପଣ ନିଶ୍ଚିତ ଆଗକୁ ଯିବେ। ଯଦି ବି କୋଉଠି ଅଟକନ୍ତି, ମତେ ମନେ ପକେଇବେ। ମୁଁ ନିଶ୍ଚିତ ଆପଣଙ୍କୁ ମୋ ଦ୍ୱାରା ଯାହା ଯେତିକି ସମ୍ଭବ, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି। ଧନ୍ୟବାଦ। ଏଇ ଥିଲା ଆଜିର ମୋ ଭିଡ଼ିଓଟି। ମୋଟିଭେସନାଲ ଭିଡ଼ିଓ ହେଇପାରେ କି ଆପଣଙ୍କୁ ଅବଗତି ନିମନ୍ତେ ଭିଡ଼ିଓ ହେଇପାରେ। ଏଇଟା ଥିଲା ମୋର ଆଜି ଭିଡ଼ିଓଟି। ଆପଣଙ୍କୁ ଧନ୍ୟବାଦ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଯେଉଁମାନେ ନ୍ୟୁ ନ୍ୟୁ ୟୁଜର ଅଛନ୍ତି କି ପୁରୁଣା ୟୁଜର ଅଛନ୍ତି, ସେମାନଙ୍କ ପାଖରେ ମୋ ଚ୍ୟାନେଲଟାକୁ ପହଞ୍ଚାଇ ଦିଅନ୍ତୁ। ତାପରେ ଆପଣ ବି ଆରମ୍ଭ କରନ୍ତୁ, ଯଦି ଆରମ୍ଭ କରିନାହାନ୍ତି। ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ମୁଁ ଚାହେଁନି ଆଜ୍ଞା, ମୋ ଭିଡ଼ିଓ ଆପଣ ଦେଖିକି, ଆପଣ ମୋ ଭିଡ଼ିଓ ଦେଖିକି ଆପଣ ସ୍କିପ୍ କରିଯାଆନ୍ତୁ। ସେଇଟା ମୁଁ ଚାହେଁନି। ମୁଁ ଚାହେଁ ମୋ ଭିଡ଼ିଓ ଯିଏ ଜଣେ ଦେଖୁଛି, ସିଏ ଏ ଭିଡ଼ିଓରୁ ଇନ୍ସପାୟାର ହଉ କି ସେ ଭିଡ଼ିଓରୁ କିଛି ମୁଁ ଏତେ ବଡ଼ ଲୋକ, ଏତେ ବଡ଼ ୟୁଟ୍ୟୁବର ନୁହଁ ଯେ ମୁଁ ଆପଣଙ୍କୁ ଶିଖେଇ ଦେବି। କିନ୍ତୁ ଭିଡ଼ିଓ ମୁଁ ଆପଣଙ୍କୁ ବଡ଼ ବଡ଼ ୟୁଟ୍ୟୁବର ମାନେ ଯାହା କହୁଛନ୍ତି, ଯାହା ପ୍ରୋସେସ୍ ଶିଖଉଛନ୍ତି, ମୁଁ ସେ ସବୁ ଆପଣଙ୍କୁ ଶିଖେଇବି କମ୍ପ୍ଲିଟଲି ଓଡ଼ିଆରେ, କମ୍ପ୍ଲିଟଲି ମୋ ଚ୍ୟାନେଲରେ। ଆପଣଙ୍କର ଯେତେବେଳେ ଡାଉଟ୍ ହବ, ସେତେବେଳେ ସାଙ୍ଗେ ସାଙ୍ଗେ ମେସେଜ କରିବେ। ତା ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ବୁଝିପାରିଲେ? ଯୋଉଟା କୁହନ୍ତିନି 24 ଆୱାର ଆକ୍ଟିଭ, ସେଇଟା ହଉଛି ମୁଁ। ଆପଣ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖୁଛନ୍ତି, ବଡ଼ ୟୁଟ୍ୟୁବର ମାନଙ୍କୁ ଆପଣ କିଛି ପ୍ରୋବ୍ଲେମ ହେଲେ ଆପଣ ଯଦି ତାଙ୍କୁ ଡିଏମ୍ କରୁଛନ୍ତି, କିଏ କିଏ କେତେ କେତେବେଳେ ରିପ୍ଲାଏ ଦଉଛି? କିଏ କହୁଛନ୍ତି ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ। କିଛି ନାହିଁ, ଆପଣ ମୋତେ ମୋ ଆପଣ ମୋ ଭିଡ଼ିଓର କମେଣ୍ଟରେ ବି କମେଣ୍ଟ ଦେଇପାରିବେ। ମୋ ଇନଷ୍ଟାଗ୍ରାମ ଆଇଡି ମେନସନ୍ ଅଛି, ଇନଷ୍ଟାଗ୍ରାମରେ ବି କମେଣ୍ଟ ଦେଇପାରିବେ। ଫେସବୁକ୍ ଆଇଡି ଅଛି, ଆପଣ ଫେସବୁକରେ ବି ମେସେଜ କରିପାରିବେ। ଇନଷ୍ଟାଗ୍ରାମରେ ମେସେଜ କରିପାରିବେ, ଫେସବୁକରେ ମେସେଜ କରିପାରିବେ, ନହେଲେ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ମୁଁ ଏଇଟା ଜାଣିପାରୁନି। ଆପଣଙ୍କୁ 100% କ'ଣ, 200% ପ୍ରତିଶତ ମୁଁ ଆପଣଙ୍କୁ ଦଉଛି। ମୁଁ ନିଶ୍ଚିତ ଗ୍ୟାରେଣ୍ଟି ଦଉଛି, ମୁଁ ନିଶ୍ଚିତ ଆପଣଙ୍କୁ ସହଯୋଗ କରିବି। ଆପଣ ଯଦି ଭାବୁଛନ୍ତି ୟୁଟ୍ୟୁବ ଓପନ କରିବେ, ଚ୍ୟାନେଲ ଓପନ କରିବେ ଭାବୁଛନ୍ତି, ଯଦି ଓପନ କରିବେ, ମୋ ଭିଡ଼ିଓ ଏଇଖିଣା ପଜ୍ କରନ୍ତୁ, ବର୍ତ୍ତମାନ ପଜ୍ କରନ୍ତୁ। ମୁଁ ଅଲଗା ୟୁଟ୍ୟୁବର ଭଳିଆ ଆପଣଙ୍କୁ କହିବିନି, ମୋ ଭିଡ଼ିଓ ଦେଖି ସାରିକି ଯାଆନ୍ତୁ। ବର୍ତ୍ତମାନ ପଜ୍ କରନ୍ତୁ, ୟୁଟ୍ୟୁବ ଚ୍ୟାନେଲ ଓପନ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, "ଭାଇ, ମୋ ୟୁଟ୍ୟୁବ ଚ୍ୟାନେଲରେ ଖୋଲିଦେଲି।" ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ସେକେଣ୍ଡ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆସିଯିବ ଇନଷ୍ଟାଗ୍ରାମ ମନିଟାଇଜେସନ ବିଷୟରେ। ଆପଣଙ୍କୁ ଖାଲି ଏତିକି କହିବାକୁ ପଡ଼ିବ, ଆପଣଙ୍କର ଲାଇକ୍ ଟୋଟାଲ କେତେ ଅଛି, ଆପଣଙ୍କର ଭ୍ୟୁଜ୍ କେତେ ଆସୁଛି, ଆପଣଙ୍କର ଫଲୋଅର୍ସ କେତେ। ମୋତେ ଏତିକି ଆପଣ ଡିଟେଲ୍ସ କହିବାର ଅଛି। ନିଶ୍ଚିତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହଉ, ନହେଲେ ପର୍ସନାଲି ହଉ, ନିଶ୍ଚିତ ହେଲ୍ପ କରିବି ଆପଣ ମନିଟାଇଜେସନ କରିବାରେ, ଆପଣଙ୍କୁ ପପୁଲାରିଟି ହେବାରେ। ଧନ୍ୟବାଦ।